ଭଲ ଜିନିଷ ଆଉ କେତେ କଦଳୀ ଚୋପାରେ ଖୁସି କର ପୋଡ଼ି କଦଳୀ ଜାଗା ରହିବ ଥଣ୍ଡା ପୁରା ସଫା କରିକି ডাকি লাগি দেবে କଂସଟା ନେଇ ଆସିଥିଲେ ନା ଆଇଲୁ ଅଛି ଆମର କିଛି ଆମର ଗୋଟେ କଣ ଷ୍ଟୁଡେଣ୍ଟ ନେଇ ଆସିଛି ହଁ ଦେవాలి ଦେବି ଜଣେ ତା ପୁଷ୍ପାଞ୍ଜଳି ଦିଅ ରୁହ ଆମ ମେନ୍ କଣ ହେଇଗଲା ସମର୍ପଣ नाविगेशन ट्रेडर नहीं आगे पुष्पांजलि आवाहन अवस्थान मशीन जो ये नहीं है और सब नाविगेशन कर दिए नहीं आसो मन मन आवाहन करेगा
సర్లేదండి అప్లై सीधा